ପୁଣି ସୀମାନ୍ତରେ ମାଓ ତାଣ୍ଡବ। ଛତିଶଗଡ଼ ଦାନ୍ତେୱାଡ଼ାରେ ବଡ଼ ଧରଣର ବିସ୍ଫୋରଣ। ଯବାନଙ୍କୁ ଟାର୍ଗେଟ୍ କରି ଖଞ୍ଜିଥିଲେ ଆଇଇଡି। ଶିକାର ହେଲେ ସାଧାରଣ ଲୋକ। ବିସ୍ଫୋରଣରେ 12 ଆହତ ସୂଚନା। ଓଏସ୍ଏସ୍ସି ପରୀକ୍ଷା ଦୁର୍ନୀତି ପ୍ରସଙ୍ଗରେ ବର୍ଷିଲା କଂଗ୍ରେସ। କହିଲା ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ସ୍ୱଚ୍ଛତା ଦୁର୍ନୀତିର ଚେର କେଉଁଠି ଅଛି? ଓଡ଼ିଶାବାସୀଙ୍କୁ ଅନ୍ଧାରରେ ନ ରଖି ସ୍ପଷ୍ଟ କରନ୍ତୁ ରାଜ୍ୟ ସରକାର। ଟୋକିଓରେ ଇତିହାସ ରଚିଲା ଭାରତ। ପୁରୁଷ ହକିରେ ଭାରତକୁ ବ୍ରୋଞ୍ଜ। 5-4 ଜର୍ମାନୀକୁ ହରାଇଲା ଟିମ୍ ଇଣ୍ଡିଆ। ହକିରେ 1980 ପରେ ପ୍ରଥମ ଥର ପଦକ ଜିତିଲା ଭାରତ। ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ବେଷ୍ଟରୁ ଉଠୁନି ପରଦା। ଆଜି ବିଦ୍ୟାଭାରତୀଙ୍କୁ ପାରଳାଖେମୁଣ୍ଡି ନେଇ ସିନ୍ ରିକ୍ରିଏସନ୍ କରିପାରେ ପୋଲିସ। ଗତକାଲି ବିଦ୍ୟାଙ୍କୁ ହୋଇଥିଲା ମାରାଥନ ଜେରା। ପୋଲିସ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା। 2 ଦିନ ହେଲା 1300 ଉପରେ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ ପୁଣି 1342 ପଜିଟିଭ ଚିହ୍ନଟ। ସେପଟେ ଆଉ 68 ମୁଣ୍ଡ ନେଲା କିଲର ଭାଇରସ। ଆଜି ଉତ୍ତରପ୍ରଦେଶ ପାଳୁଛି ଗରିବ କଲ୍ୟାଣ ଅନ୍ନ ଯୋଜନା ଦିବସ। 15 କୋଟିରୁ ଅଧିକ ହିତାଧିକାରୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ହିତାଧିକାରୀଙ୍କ ସହ ସିଧାସଳଖ କଥା ହେବେ ମୋଦି। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଜାମ୍ମୁ କାଶ୍ମୀରରୁ ଧାରା 370 ଓ 35 ଉଚ୍ଛେଦର 2 ବର୍ଷ ପୂର୍ତ୍ତି। କେନ୍ଦ୍ର ସରକାରଙ୍କ ଐତିହାସିକ ନିଷ୍ପତ୍ତିର ପ୍ରତିଫଳନ। ଘାଟିକୁ ଫେରିଛି ଶାନ୍ତି। ପଥର ମାଡ଼ ଗୁଳି ଛାଡ଼ି ବିକାଶର ଧାରାରେ ସାମିଲ ହୋଇଛନ୍ତି ଯୁବପିଢ଼ି। ଏବଂ ଅଗଷ୍ଟ 16ରୁ ଖୋଲିବ ଶ୍ରୀମନ୍ଦିର। କଟକଣା ମାନି ଶ୍ରୀଜୀଉଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ସେପଟେ ରାଜ୍ୟରେ ଅନ୍ୟାନ୍ୟ ମନ୍ଦିର ଖୋଲୁଥିବା ବେଳେ ଲିଙ୍ଗରାଜ ମନ୍ଦିର ଖୋଲିବା ନିଷ୍ପତ୍ତିରେ କାହିଁକି ବିଳମ୍ବ? ପ୍ରଶ୍ନ ଉଠାଇଲେ ସାଧାରଣ ଲୋକେ।